ଜଙ୍ଗଲରେ ଥିବା ମୃତ୍ୟୁର ତାରରେ ଲାଗି ଗଲା ଜୀବନ। ଘରର ମୁରବିକୁ ହରାଇ ଅସହାୟ ଗଞ୍ଜାମର ବଙ୍କିଆ ପାତ୍ରଙ୍କ ପରିବାର ସରକାରୀ ସହାୟତାକୁ ଚାହିଁ ବସିଛି ପରିବାର। ଗଞ୍ଜାମ ଭଞ୍ଜନଗର ତାରାସିଂ ଥାନା ଅନ୍ତର୍ଗତ ବଣିଆପଲ୍ଲୀ ଗାଁ ନିକଟ ଜଙ୍ଗଲ ଅଞ୍ଚଳରେ ବାସ କରନ୍ତି ବଙ୍କିଆ ପାତ୍ରଙ୍କ ପରିବାର। ସ୍ତ୍ରୀ ସହ ବଚସା ପରେ ରାଗରେ ଘର ଛାଡ଼ି ଜଙ୍ଗଲକୁ ଚାଲିଯାଇଥିଲେ ବଙ୍କିଆ। ଶିକାର ପାଇଁ ଜଙ୍ଗଲରେ ବିଛା ଯାଇଥିବା ତାରରେ ଲାଗି ବଙ୍କିଆଙ୍କ ମୃତ୍ୟୁ ହୋଇଥିଲା। ସେପଟେ ବଙ୍କିଆଙ୍କୁ ଉଦ୍ଧାର କରିବାକୁ ଯାଇ ପୁତୁରା ବିକ୍ରମ ଆହତ ହୋଇଛନ୍ତି। ବଙ୍କିଆଙ୍କ ମୃତ୍ୟୁ ପରେ ସ୍ତ୍ରୀ ଏବଂ ତିନି ପିଲା ଏବେ ପୁରା ଅସହାୟ। ମୁଁ ଯାଇଥିଲି ଆଣିବା ପାଇଁ ତାଙ୍କ ଗଲାବେଳକୁ ମୋତେ ଦେଖିଲେ ତାଙ୍କେ ଇଏ ତା ହେଉଛି ଆମ ପୁତୁରା ବୁଝେଇକି ଆଣିବ ହେଲା ତା ସିଏ ଧାଇଁଗଲା ସେଇଟା ସେଇଟା ତ ବାଟଟା ତା ଧାଇଁଗଲା କରେଣ୍ଟ ଅଛି ବୋଲି କିଏ ଜାଣିଛି କି ସିନ୍ଦିଅ ନାଗି ତ ନାଗି ଅଛି। ମୁଁ ଗଲି କ'ଣ ହେଲା ଦେଖିଲା କରେଣ୍ଟ ମୁଁ ଆଉ ଜାଣିପାରିଲିନି ପିଲାଙ୍କୁ ଗୋଟେ ଯାଇ ଡାଇରେକ୍ଟ ଧରି ପକେଇ ଗଲାଟା ଅଛି ମୋ ହାତ ଆକାରରେ କରେଣ୍ଟ ଲାଗିଗଲା ଲାଗିଗଲା ମୋତେ ହେଲେ ଆସି ଦେଖ ଘର କହିଲେ ନା ଦାଦା ଏମିତି ଏମିତି ଘଟଣା ହେଇଗଲା ଆଉ ଦାଦା ସେଇଠି କରେଣ୍ଟ ନାଗିଗଲା ମୁଁ ଗଲାଠୁ ନାଗି ପଡ଼ିଛି ଚାଲ ଯିବା ବେଲେ ତ ଗଲୁ। ସେପଟେ ନା ଅଛି ଜାଗା ନା ଅଛି ନିଜର ଘର। ଜଙ୍ଗଲ ପାଖରେ ଝାଟି ମାଟିର କୁଡ଼ିଆ ଘରେ ବିତୁଛି ଜୀବନ। ବିକାଶ ସିଡ଼ିର ଶେଷ ପାହାଚର ମଣିଷ ତଥାପି ମିଳୁନି ସରକାରୀ ସହାୟତା। ଦିଓଳି ଖାଇବା ପାଇଁ ଡହଳ ବିକଳ ତଥାପି ସରକାର ଦେଇନାହାନ୍ତି ରାସନ କାର୍ଡ। ଜଙ୍ଗଲ ପାଖରେ ଜାଗାକୁ ସଫା କରି କୁଡ଼ିଆ ତିଆରି କରି ରହୁଛନ୍ତି। ତିନି ବର୍ଷର ଝିଅ ସହ ଦୁଇ ଜାଆଁଳା ପୁଅକୁ ନେଇ ଭୟରେ ଜୀବନ କାଟୁଛନ୍ତି ସ୍ୱର୍ଗତ ବଙ୍କିଆଙ୍କ ପରିବାର। ଏବେ ସରକାରୀ ସହାୟତାକୁ ଚାହିଁ ବସିଛି ପୁରା ପରିବାର। ଆଗରୁ ଗୋଟେ ବିଲ ପାଖରେ ପାସଟି ପକେଇଥିଲେ ଭାର ପାଇଁ ସେଇଠି ଲାଗିଗଲେ ତାଙ୍କେ ମୋ ପାଖରେ ଆଉ କିଛି ନାହିଁ ଆଉ ସମୟ କିଛି ନାହିଁ ମୁଁ ବାଟରେ କେମିତି ବଞ୍ଚିବି ବଞ୍ଚିବି ମୋର ଆଉ ମୁଣ୍ଡ ଚିନ୍ତା ନାହିଁ। କ'ଣ ହବ ଆଜ୍ଞା ମାଡ଼ଗୋଳ ତ ହେଲେ ଆଉ ମାଡ଼ଗୋଳ ହେଇକି ତ ପଳେଇଲା ସିଏ ମୋ ମୁଁ ହେଲେ ଜାଣିନାହିଁ ଏତେ କଥା ମୁଁ ଶୋଇପଡ଼ିଥିଲି ଶୋଇଛି ତ ଶୋଇଛି ସେ ଯେତେବେଳେ ଶୁଣିଲୁ ଆମେ ମରିଗଲା ବୋଲିକି ସେତେବେଳେ ଯାଇକି ଆମେ ଜାଣିଲୁ ହେଲେ ମେଟାଲ ଯେଉଁ ବାଡ଼େଇଲେ କେତେ ପଇସା ସେ ଆଜ୍ଞା ଦେଲେ ଆଣିକି ଚାଉଳ ପତ୍ର ସବୁ ଆଣିକିରି ଖାଉଛୁ ଆଉ ତାହିଁରୁ ଉପାୟ ଆମର କିଛି ନାହିଁ ଆଜ୍ଞା କେମିତି ଚଳିବୁ କେମିତି ଭାବିବୁ। ସରକାରୀ ଯୋଜନା ପାଇଁ ଥିବା କେଉଁ ମାନଦଣ୍ଡକୁ ପୂରଣ କରିପାରୁନାହାନ୍ତି ସ୍ୱର୍ଗତ ବଙ୍କିଆଙ୍କ ପରିବାର ତା ପ୍ରଶାସନକୁ ହିଁ ଜଣା ଯେଉଁଥିପାଇଁ ଆଜି ବି ସବୁ ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି। ବିକାଶ ସିଡ଼ିର ଶେଷ ପାହାଚରେ ଥିବା ଏହି ପରିବାର ପାଖରେ ବ୍ୟବସ୍ଥା କାହିଁକି ପହଞ୍ଚି ପାରିନି ତା ସବୁଠାରୁ ବଡ଼ ପ୍ରଶ୍ନ। ସେପଟେ ବେଆଇନ ଭାବେ ଶିକାର ପାଇଁ ବିଛା ହୋଇଥିବା ତାର ସଂସ୍ପର୍ଶରେ ଆସି ବଙ୍କିଆଙ୍କ ଜୀବନ ଯିବା ବନ ବିଭାଗର ପାରିବା ବଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଞ୍ଜାମ ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।